କୋରାପୁଟର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଓ ଉପାଧ୍ୟକ୍ଷ ଭାବେ ଲକ୍ଷ୍ମୀ ହନ୍ତାଳଙ୍କୁ ରାଜ୍ୟ ସରକାର ଗତ ମାସ 27 ତାରିଖରେ ନିଯୁକ୍ତି ଦେଇଥିଲେ। କୋରାପୁଟ ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସରରେ ଅବସ୍ଥିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟାଳୟକୁ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଆଜି ଆସି ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋଟପାଡ଼ ବିଧାୟକ ପଦ୍ମିନୀ ଦିଆନ ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଓ ଉପସଭାପତି ରାଧା ବିନୋଦ ସାମନ୍ତରାୟ, ପୂର୍ବତନ ସାଂସଦ ଝିନ୍ନ ହିକ୍କା, ପୂର୍ବତନ ବିଧାୟକ କୈଳାସ କୁଲେସିକା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ମହିଳା ସଭାନେତ୍ରୀ ପାର୍ବତୀ ମସ୍ତି, ଲତା ରାୟ, ରୀତା ପାଣିଗ୍ରାହୀ, ତୁଳସୀ କିର୍ସାନୀ, କାଉନସିଲର ଓ ଅନେକ ଯୁବ ଏବଂ ଛାତ୍ର ବିଜେଡ଼ିର ନେତାମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କୋରାପୁଟ ନିଶାଣି ମୁଣ୍ଡାରେ ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟାଳୟରେ ଆସି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପୂଜାର୍ଚ୍ଚନା କରିବା ପରେ ଦାୟିତ୍ୱ ଗ୍ରହଣ କରିଥିଲେ। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଅଧ୍ୟକ୍ଷ ଶ୍ରୀ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ବଜାୟ ରଖିବା ସହ ଆଦିବାସୀ ସଂସ୍କୃତିର ସଂରକ୍ଷଣ କରିବାକୁ ସେ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ପ୍ରଥମେ ଜିଲ୍ଲାବାସୀ ତରଫରୁ, ମୋ ତରଫରୁ ଏବଂ ସମସ୍ତ ଜିଲ୍ଲା ତରଫରୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା କୋରାପୁଟ ଜିଲ୍ଲାର ଆଦିବାସୀ ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ ଏବଂ ଅନ୍ୟ ସମ୍ପ୍ରଦାୟର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଉଁ ଲୋକଙ୍କର ଗେପ୍ ରହିଛି ତାକୁ ସମାଧାନ କରିବା ପାଇଁ ଏବଂ ଏହି ଜିଲ୍ଲାର ଆଦିବାସୀ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ସଭାପତି ଦେଲା ପରେ ମୁଁ କୋରାପୁଟ ଜିଲ୍ଲାର କୋଟିଆଠୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ଏବଂ ଲମତାମଠୁ ଆରମ୍ଭ କରି ବରିଗୁମା ପର୍ଯ୍ୟନ୍ତ ଯେଉଁପରି ସମସ୍ୟା ରହିଛି, ଅଞ୍ଚଳ ସମସ୍ୟା ଏବଂ ଜାତି ସମସ୍ୟା, ଯେଉଁଟାକି ଆଦିବାସୀମାନଙ୍କର ଯେଉଁଟାକି ଦୂରୁଆ ସମାଜ ରହିଛି ଏବଂ ଆମର ଝଡ଼ିଆ ବିଭିନ୍ନ ସମ୍ପ୍ରଦାୟ ରହିଛି, ତାକୁ କେମିତି ସରକାରଙ୍କ ପାଖରେ ଉପସ୍ଥାପନ କରି ଏବଂ ଯେତିକି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆଦିବାସୀମାନଙ୍କର ଏବଂ ଯେଉଁ ପ୍ରଥା ରହିଛି ଚଳି ରହିଛି, ତାକୁ କେମିତି ଆମେ ବଜାୟ ରଖିବୁ ଏବଂ ଆଦିବାସୀ ସଂସ୍କୃତି ଦିନକୁ ଦିନ ବିଲୁପ୍ତ ହେବାକୁ ଯାଉଛି, ତାକୁ ଆମେ କେମିତି ପ୍ରିଜର୍ଭ କରିବୁ। ସମସ୍ତ ଜାତିର ଆଦିବାସୀ ଜାତିର ବିଭିନ୍ନ ସମ୍ପ୍ରଦାୟ ଅଛନ୍ତି, ତାକୁ କେମିତି ଆଲୋଚନା କରି ଆଗକୁ ଆମେ ଆଗକୁ କୋରାପୁଟ ଜିଲ୍ଲାରୁ ଆଗକୁ ଆଗେଇବା ପାଇଁ ଆମେ ସମସ୍ତଙ୍କର ସହଯୋଗ ଦରକାର ପଡ଼ିବ ଏବଂ ଏହି ଜିଲ୍ଲାର ବିଧାୟକ ଏବଂ ବିଧାୟିକା ଏବଂ ଯେତିକି ଅଛନ୍ତି ଜିଲ୍ଲାର ବିଜ୍ଞ ଲୋକ ତାଙ୍କ ସହିତ ଆଲୋଚନା କରି ଏହି ଅଞ୍ଚଳର, ଏହି ଆଦିବାସୀ ଅଞ୍ଚଳର କେମିତି ସାମୟିକ ଉନ୍ନତି ହେବ ସେହିପରି ମୁଁ ଚେଷ୍ଟା କରିବି ଏବଂ ସେ ପରିଶେଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ ଆମ ଅଞ୍ଚଳବାସୀଙ୍କ ତରଫରୁ, କୋରାପୁଟ ଜିଲ୍ଲା ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମ୍ୟାପ ଟିଭି।